ରାସନ ସାମଗ୍ରୀ ଯୋଗାଣର ବିକଳ୍ପ ଚିତ୍ର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ। କେହି ଉପାସରେ ରହିବେ ନାହିଁ ବୋଲି ବଡ଼ ବଡ଼ ଭାଷଣ ଦେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ବହୁଥର ବିଭିନ୍ନ ସମୟରେ ତଦନ୍ତ କରାଯାଇ ଲୋକଙ୍କୁ ଦିଆଗଲା ରାସନ କାର୍ଡ଼। ଏଭଳି ଆଜି ପର୍ଯ୍ୟନ୍ତ ମଧ୍ୟ ମିଳୁଛି ରାସନ କାର୍ଡ଼। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଦୂର ହୋଇନାହିଁ ଗରିବଙ୍କ ସମସ୍ୟା। ବହୁ ଧନୀ ବଡ଼ ବଡ଼ିଆଙ୍କ ହାତେଇଛନ୍ତି ରାସନ କାର୍ଡ଼। ଏହି କାର୍ଡ଼ ହାତେଇବା ପାଇଁ ମଧ୍ୟସ୍ଥି ସାଜିଛନ୍ତି କିଛି ଦଲାଲ ସହ କିଛି ସରକାରୀ ବାବୁ। ଏହା ଛକ ବଜାରରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏମିତି କିଛି ପରିବାର ଆଜି ପର୍ଯ୍ୟନ୍ତ ସେମିତି ଅସହାୟ ଅବସ୍ଥାରେ ରହିଛନ୍ତି, ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତର ସିଆରିମାଳ ଗାଁରେ ଅମୂଲ୍ୟ ନାୟକ ଓ ତାଙ୍କ ସ୍ତ୍ରୀ ଗିରି ନାୟକ। ଦୁଇ ଛୁଆକୁ ଧରି ଯେନ୍ ତେନ୍ ପ୍ରକାରେ ଜରିପାଲ ତଳେ ମୂଲପାତି କରି ଚଳି ଯାଉଥିଲେ। କିନ୍ତୁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ କାଗଜପତ୍ର ଜେରକ୍ସ ଦେଇ ଦେଇ ହାଲିଆ ହୋଇଗଲେଣି। କିନ୍ତୁ ସରକାରୀ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ହାତେଇ ନେଉଛନ୍ତି ବଡ଼ ବଡ଼ିଆମାନେ। ବ୍ଲକକୁ, ନୂଆଗାଁ ବ୍ଲକ ଯାଇଥିଲୁ ଏମିତିକି ରାସନ କାର୍ଡ଼ କରିବେ କରିବେ ବୋଲି କରିଦେଉନାହାନ୍ତି। ଆଉ ବିଭିନ୍ନ ଥର ଯାଇକି ଆମେ ଜେରକ୍ସ ଖାଲି ମାଗନ୍ତି, ଜେରକ୍ସ ଦେଇ ଦେଇ ଆସୁ। କିନ୍ତୁ ଆଜି ଯାଏ ରାସନ କାର୍ଡ଼ ଆମର ହେଲାନି। ବହୁତ ଅସୁବିଧାରେ ଆମେ ଚଳୁଛୁ। ମୂଲ ଦୁଃଖ ହେଲେ ବି କରି ଯାଉଛୁ, ହେଲେ ବି ମୂଲ ଦୁଃଖରୁ ବି ପଇସା କିଛି ଆଣିକି ମଧ୍ୟ କିଛି କରିପାରୁନୁ। ଚଳୁଛୁ ଏମିତି, କେଉଁଦିନ ଭୋକ ଉପାସ ରହିକି ବି ଚଳୁଛୁ। ଆଉ କ'ଣ କରିବୁ, ନିଜ ଅସୁବିଧା ଯୋଗୁଁ ବହୁତ କଷ୍ଟରେ ରହୁଛୁ। ଭୋକରେ ରହିକି ମଧ୍ୟ ପିଲାମାନଙ୍କୁ ହେଲେ ବହୁତ ଅସୁବିଧା ହେଉଛି। ପିଲାମାନେ ଦେହ ପା ଖରାପରେ ବହୁତ ପଡ଼ୁଛନ୍ତି, ଆଉ କୌଣସି ବାଟୁ ଆମକୁ ସାହାଯ୍ୟ ମିଳୁନି। ଆମେ ବହୁତ ଥର ବ୍ଲକ ଗଲୁ, ଜେରକ୍ସ ଦେଲୁ, ଫେରେ ସମିତି ସଭ୍ୟକୁ ଦେଲୁ, ସରପଞ୍ଚକୁ ଦେଲୁ, ହେଲେ ବି ହେଇପାରିଲାନି। ଖାଲି ହେବ ହେବ ବୋଲି ଖାଲି କହୁଛନ୍ତି, ଆଉ କେବେ ହେବ ବୋଲି ବି କହୁନାହାନ୍ତି ଡେଟ୍ରେ। କ'ଣ ଚାହୁଁଛ? ଆମକୁ କେମିତି ରାସନ କାର୍ଡ଼ଟା ହେଇଯିବ ଆଉ ଆମକୁ ଘର ବଖରାଟି ଦେଇଦେବେ, ଏତିକି ମୁଁ ଚାହୁଁଛି। କାଳ ହେଲା କରୋନା ମହାମାରୀ ଓ ଲକଡାଉନ ସଟଡାଉନ। ମୂଲପାତି ବନ୍ଦ ହେବା ଯୋଗୁଁ ସରକାରୀ ସୁବିଧା ମଧ୍ୟ ନାହିଁ। ଦିନେ ଖାଇଲେ ଦିନେ ଉପବାସ, ନାହିଁ ନାହିଁରେ ଚାଲିଛି ଚାରି କୁଟୁମ୍ବ। ଏଣୁ ପ୍ରଶାସନ ପକ୍ଷରୁ ସହଯୋଗ ଯୋଗାଇ ଦେବା ପାଇଁ ଅଞ୍ଚଳବାସିନ୍ଦାଙ୍କ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।